ହ୍ୟାଲୋ ଏଭ୍ରିୱାନ୍, ଭୋକାବୁଲାରୀ ସିରିଜର ଡେ ନମ୍ବର 4ରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ଗୋଟେ ନୂଆ ଭୋକାବୁଲାରୀ ବିଷୟରେ, ଯାହା ହେଉଛି ଟେନେସିୟସ୍। ଟେନେସିୟସ୍ର ମିନିଂ ହେଉଛି someone who does not give up easily। ଏମିତିକା ଜଣେ ଲୋକ ଯିଏକି ସହଜରେ ହାର ମାନେନି, ତା ପାଖରେ ଆମେ ଟେନେସିୟସ୍ ୱାର୍ଡ ୟୁଜ୍ କରିପାରିବା। ବା ଏମିତିକା ବି ଆମେ କହିପାରିବା ଶୋଇଂ ଷ୍ଟ୍ରଙ୍ଗ ଡିଟର୍ମିନେସନ୍, ମାନେ ଦୃଢ଼ ନିଷ୍ଠା ଭାବ ଦେଖାଇବା। ତ ଏଥିରେ ତ ତମେ କ୍ଲିୟର ହେଇଯାଇଥିବ ଯେ ଟେନେସିୟସ୍ ମିନିଂ ହେଉଛି ଯେକୌଣସି କାମରେ ଯିଏ ଆଗ୍ରହ ପ୍ରକାଶ କରେ ବା ଦୃଢ଼ ନିଷ୍ଠା ଭାବ ଦେଖାଏ, ସେଇ କ୍ଷେତ୍ରରେ ଆମେ ଏଇ ଭୋକାବୁଲାରୀଟି ୟୁଜ୍ କରୁ। ତାପରେ ଆମେ ଦୁଇଟା ସେଣ୍ଟେନ୍ସ କ୍ରିଏଟ୍ କରିବା। ଏବେ ମୁଁ ତୁମମାନଙ୍କର ଫେଭରେଟ୍ ହରିଆ ମଉସା ଦୁଇଟା ସେଣ୍ଟେନ୍ସ କ୍ରିଏଟ୍ କରିକି କହିବି। The dog was tenacious. It held the stick tightly in his mouth. କୁକୁରଟି ଦୃଢ଼ ମନୋଭାବ ବିଶିଷ୍ଟ ଥିଲା। ସେ ବାଡ଼ିଟିକୁ ତା ପାଟିରେ ଜୋରରେ ଧରିଥିଲା। ଆଉ ଗୋଟେ ସେଣ୍ଟେନ୍ସ ଏମିତିକା ହେଇପାରିବ: He is tenacious. He never gives up on his dream. ସେ ଦୃଢ଼, ସେ କେବେ ବି ତାଙ୍କ ସ୍ୱପ୍ନକୁ ଛାଡ଼ିବେ ନାହିଁ। ଯଦି ମୋତେ ୟୁଟ୍ୟୁବରେ ଦେଖୁଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋତେ ଇନଷ୍ଟାଗ୍ରାମରେ ଦେଖୁଥିବେ, ତ ନିହାତି ଭାବରେ ଫଲୋ କରିବେ।